କଣ୍ଟାବାଞ୍ଜି ସାମ୍ବାଦିକ ସଂଘର ସଭାପତି ଶ୍ରୀଯୁକ୍ତ ବିମଲ ଦାସଙ୍କ ସଭାପତିତ୍ୱରେ କଣ୍ଟାବାଞ୍ଜି ସାମ୍ବାଦିକ ସଂଘର ବନ୍ଧୁ ମିଳନ ତଥା ସାଧାରଣ ପରିଷଦ ବୈଠକ କଣ୍ଟାବାଞ୍ଜି ସ୍ଥିତ ପୂର୍ତ୍ତ ବିଭାଗ ଡାକବଙ୍ଗଳା ଠାରେ ଅନୁଷ୍ଠିତ ହୋଇଥିଲା। ସଭାପତିଙ୍କ ସ୍ୱାଗତ ବକ୍ତବ୍ୟ ପରେ ସଂଘର ସମ୍ପାଦକ ସେ ଶେଖ ଶମୀମ ଗତ ବୈଠକର ବିବରଣୀ ପଠନ କରିଥିଲେ। ସଂଘର ଗଠନକୁ ସୁଦୃଢ଼, ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା ଏବଂ ସାମ୍ବାଦିକ ସୁରକ୍ଷା, ସଂଘର ସମସ୍ତ ସଦସ୍ୟଙ୍କ ମିଳିତ ବୀମା, ରୌପ୍ୟ ଜୟନ୍ତୀ ପାଳନ ତଥା ଆଗାମୀ କାର୍ଯ୍ୟପନ୍ଥା ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। ବୈଠକରେ ସଂଘର କାର୍ଯ୍ୟକାରୀ ସଭାପତି ଗୁରୁଦୟାଲ ହଂସ, ଉପସଭାପତି ଅଶୋକ ନାରାୟଣ ଭୋଇ, ଉପସଭାପତି ମୋହନ ସୋନି, ସହ ସମ୍ପାଦକ ହୁଲେଶ୍ୱର ହଂସ, କୋଷାଧ୍ୟକ୍ଷ କୃତିକର ବାଗ, ଆଇନ ପରାମର୍ଶଦାତା ସଞ୍ଜୟ କୁମାର ନାଥ, ପୂର୍ବ ସଭାପତି ସୁଭାଷ ବେହେରା, ବରିଷ୍ଠ ସଦସ୍ୟ ଜୀବନାନନ୍ଦ ମହାନ୍ତି, ସମାଜ ଖବରକାଗଜର ପ୍ରତିନିଧି ଅନ୍ତିମ ପାଣିଗ୍ରାହୀ ଓ ଟିଭି ପ୍ରତିନିଧି ଶିବଶଙ୍କର ବାଗ, ଜନତା ପାୱାର ସମ୍ପାଦକ ଅଭିମନ୍ୟୁ ବହିଦାର, ସୁଶାନ୍ତ ଥାନାପତି, କୁଶଲ ଠାକୁର, ବିନୋଦ ସିଂ, ପ୍ରମୋଦ ବେହେରା, କୈଳାସ ସଗରିଆ ପ୍ରମୁଖ ଆଦି ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜନତା ପାୱାର।